ya. ମରେ ହେଲା ଦଦ ହୋଇ ଆଜି ତ ଆଜି ଘରୁ ଭିଡ଼ିଓ କରିପାରିଲେନି ତ ପଡ଼ିଆରେ ହିଁ କରାହେଉଛି। ଆଜି ଆସିଥିଲୁ ଆମେ ଯଶୀପୁର ପାଖ ମାଟିଆଗଡ଼ ତ ଯେଉଁଟା ମ୍ୟାଚ୍ ଆମେ ଜିତି ଯାଇଛୁ। ଏ ଆମ ଟିମ୍ ପ୍ଲେୟାର ସବୁ ଲେଟ୍ ରେସ୍ କଲି ଦାଉଦ ଭାଇ ଫିନିସିଂ କଲେ ସଟ୍ଟି ମାରିକି ମରେଇଲ ସବୁ ଲୋକ ବହୁତ ହେଇଥିଲେ। ଆଜି ଗ୍ରାଉଣ୍ଡ ବି ବହୁତ ସୁନ୍ଦର, କାଲି ବର୍ଷା ହେଇଥିଲା, କାଲି